ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଥର ଦଶମ କିସ୍ତିରେ 2000 ଟଙ୍କା ନୁହେଁ, ବରଂ 4000 ଟଙ୍କା ମିଳିବାକୁ ଯାଉଛି। ତେବେ କେମିତି ଏହି 4000 ଟଙ୍କା ଆପଣମାନଙ୍କୁ ମିଳିବ ଏବଂ କାହିଁକି ମିଳିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଡିଟେଲ୍ସ ଟେକ୍ନିକ୍ରେ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ ଏକ ଛୋଟ କାମ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣମାନଙ୍କୁ ଦଶମ କିସ୍ତିର 4000 ଟଙ୍କା ପାଇବାକୁ ହେଲେ ଖାଲି କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍, ଯାହାଦ୍ୱାରା କି ଏବେ ଆପଣମାନଙ୍କୁ ପ୍ରତିଟି କିସ୍ତିରେ 2000 ଟଙ୍କା ବଦଳରେ ମିଳିବ 4000 ଟଙ୍କା। ତେବେ ଆପଣମାନଙ୍କୁ ଏହି ଟଙ୍କା କେମିତି ଉପାୟରେ ମିଳିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଏମିତି ଯୋଜନା ରିଲେଟେଡ୍ ସମସ୍ତ ଫାଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣମାନେ ସବୁଠାରୁ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶ୍ରେଷ୍ଠ ଅଦ୍ୟତନ ଅନୁଯାୟୀ 2000 ଟଙ୍କା ବଦଳରେ ଏବେ ଆପଣମାନଙ୍କୁ ମିଳିପାରିବ 4000 ଟଙ୍କା। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣ ଏବେ 4000 ଟଙ୍କାର ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳୁଥିବା ଟଙ୍କାକୁ ସରକାର ଦୁଇଗୁଣ କରିବାକୁ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିନେବା, ଏହି ଯୋଜନାରେ ଆପଣ ଏହି 4000 ଟଙ୍କା କିପରି ପାଇପାରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ ମାତ୍ର ଏକ ଛୋଟିଆ କାମ କରିବାକୁ ପଡ଼ିବ। ପିଏମ୍ କିଷାନ ଅଧୀନରେ 4000 ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ନିଜର ନାଁକୁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ଦଶମ କିସ୍ତି ଠାରୁ 4000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରି 4000 ଟଙ୍କା ପାଇବାର ଯୋଗ୍ୟ ହିତାଧିକାରୀ ହୋଇପାରିବେ ବୋଲି ସରକାର ଏନେଇ ଘୋଷଣା ଜାରି କରିଛନ୍ତି। କାରଣ ଆପଣଙ୍କ ପାଖରେ ଲଗାତାର ଦୁଇଟି କିସ୍ତି ଅର୍ଥାତ୍ 4000 ଟଙ୍କା ପାଇବାର ସୁଯୋଗ ରହିଛି। ଯଦି ଆପଣଙ୍କର ଆବେଦନକୁ ସ୍ୱୀକାର କରାଯାଏ, ତେବେ ଅକ୍ଟୋବର ବା ନଭେମ୍ବରରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ଏବଂ ଡିସେମ୍ବରରେ ବି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଆସିଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନଙ୍କୁ ମୁଁ ବୁଝେଇଦେବି, ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ତେବେ ଫ୍ରେଣ୍ଡସ୍, ନମ୍ବର 1 ହେଉଛି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ବାଧ୍ୟତାମୂଳକ ଅଟେ, କାରଣ ସରକାର ଡିବିଟି ମାଧ୍ୟମରେ କୃଷକକୁ ଟଙ୍କା ଟ୍ରାନ୍ସଫର କରନ୍ତି। ନମ୍ବର 2 ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେବା ନିହାତି ଜରୁରୀ ଅଟେ। ନମ୍ବର 3 ହେଉଛି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଏହା ବିନା ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ନମ୍ବର 4, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inରେ ନିଜର ଡକ୍ୟୁମେଣ୍ଟ ଆପଣମାନେ ଅପଲୋଡ଼ କରନ୍ତୁ। ନମ୍ବର 5, ଆଧାରକୁ ଲିଙ୍କ କରିବା ପାଇଁ ଫାର୍ମର୍ସ କର୍ଣ୍ଣର୍ସର ବିକଳ୍ପକୁ ଯାଆନ୍ତୁ ଏବଂ ଏଡିଟ୍ ଆଧାର ଡିଟେଲ୍ସର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରି ଅପଡେଟ୍ କରାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣମାନଙ୍କୁ ଏଥର ମିଳିପାରିବ 2000 ଟଙ୍କା ବଦଳରେ 4000 ଟଙ୍କା। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ କୃଷକ ଭାଇଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଏବଂ ଏକ ହେଲ୍ପଫୁଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ରେ ଆସିଥାଏ, ନିହାତି ଭାବରେ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ନବମ କିସ୍ତିର ଟଙ୍କା ଏ ପର୍ଯ୍ୟନ୍ତ ମିଳିଛି କି ନାହିଁ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।